ପାଳରେ କୁଆପଥର ମାଡ଼ସ ପ୍ରବଳ ବର୍ଷା ନିଆଁ ଲାଗିଥିଲା ବେଳେ ବଡ଼ ଆଶ୍ୱସ୍ତି ଅନେକ ସ୍ଥାନରେ ନିଆଁ ଲିଭିଥିବା ନେଇ ଏନ୍ଆର୍ସି ଜାରି କଲେ ଫଟୋ। ରାଜନୀତିରେ ନିଆଁ ଲଗାଇଲା ଶିମିଳିପାଳ। କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ମନ୍ତ୍ରୀ କହିଲେ ଓଡ଼ିଶା ଯିବ କେନ୍ଦ୍ରୀୟ ଟିମ୍, ଏପଟେ ଟ୍ୱିଟରରେ କାଉଣ୍ଟର କଲା ବିଜୁ ଜନତା ଦଳ। ନୂଆପଡ଼ାରେ 4000 କୋଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ ବିକାଶ ପଥରେ ଆଗଉଛି ଜିଲ୍ଲା, 2022 ସୁଦ୍ଧା 100% ହେବ ପାଣି ଯୋଗାଯୋଗ। ଲୋୟର ଇନ୍ଦ୍ର ପ୍ରକଳ୍ପକୁ ଲାଭବାନ ହେବେ 200 ଗାଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ପ୍ରଶ୍ନ। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ସମର ସଜା। ଡେଲାଙ୍ଗ ପିପିଲି ଏନ୍ଏସି ପାଇଁ ମନ୍ତ୍ରୀ ବିଧାୟକଙ୍କୁ ଦାୟିତ୍ୱ। 64 ପଞ୍ଚାୟତ ଯୋଗିବେ ବିଧାୟକଙ୍କ ସମେତ ଯୁବ ଛାତ୍ର ନେତା। ସେପଟେ କଂଗ୍ରେସ ବିଜେପିର ମଧ୍ୟ ପ୍ରସ୍ତୁତି ଜୋରଦାର। ଜିଦ୍ରୁ ଓହରିଲେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ସେବାୟତ ଆରମ୍ଭ ହେଲା। ରୋଷ ହୋମ ଠାରୁ ବନ୍ଦ ଥିବା ନୀତିକାନ୍ତି। ସରକାର ପରମ୍ପରା ରକ୍ଷା କରିନଥିବା ଅଭିଯୋଗ କରି ଆଜି ବନ୍ଦ କରିଥିଲେ ନୀତି। ଏବଂ 2021-22 ଶ୍ରୀମନ୍ଦିର ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କଲା ଅର୍ଥ ସବ୍ କମିଟ। ସେବାୟତଙ୍କ ଚିକିତ୍ସା ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା, ସେବାୟତଙ୍କୁ 5 କୋଟି ଟଙ୍କାର ସହାୟତା। ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ହେଲା ସ୍ୱତନ୍ତ୍ର ବ୍ୟବରାଣ।